ଜୟ ଜଗନ୍ନାଥ। ସବୁଦିନ ଭଳି ଆଜି ବି ନବ୍ୟା ସକାଳୁ 4ଟାରୁ ଉଠି ଯାଇଛି। ସକାଳ 4ଟା 5ଟାରୁ ଆଲାର୍ମ ଦିଆହଉଛି, ଟିକେ ଖେଳନା ଡବା ତାର ଟିକେ ଦିଅ, ପାପା ଟିକେ ଖେଳନା ଡବା ଦିଅ, ଏଇଠି ଟେବୁଲ ଉପରେ ଅଛି। ଗେଲୁ ଏ ଗେଲୁ ଗେଲୁ ମାମା, ସକାଳୁ ଆଲାର୍ମ ଦେଇଦେଇଛି, ଜଲ୍ଦି ଜଲ୍ଦି ମାମା ବାପା ଉଠିଯିବେ। ଧର ଏଇଟା କେଉଁ ହାତରେ ଗଳିବୁ, ଏ ହାତରେ କି ସେ ହାତରେ, କେଉଁ ହାତରେ ଗଳିବୁ ଦେଖା। ଯା ହାତରେ ଗଳୁ ଥାଉ। ଆଉ ଏଥିରେ କ'ଣ କ'ଣ ଖେଳଣା ନବୁ, ଗଡ୍ ବ୍ଲେସ୍ ୟୁ। ଗେଲୁ ଖେଳୁଛୁ ଖେଳୁଛୁ ଖେଳିଲୁ। ଜୟ ଜଗନ୍ନାଥ, ହଁ ଜୟ ଜଗନ୍ନାଥ କରିଦେଲୁ, ଟିକେ କରୁନୁ ଜୟ ଜଗନ୍ନାଥ, ହଁ ଗୁଡ୍ ଗାର୍ଲ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଓ କି ଖେଳ ଅଛି, କି ଖେଳ, ଖେଳ କି ଖେଳ ମୋ ଧନର, କି ଖେଳ, ଓ ଏଇଟା ମନ ଖୁସି, ମନ ଖୁସି, ହଁ ପାହାଡ଼ରେ ଉଠିଯାଉଛୁ ମୋ ଧନ, ଉଠିକି ମାମା ବାପାଙ୍କୁ ଉଠେଇ ଦେଉଛି ନା ମୋ ଗୁଡ୍ ଗାର୍ଲଟା, ମୋ ଗୁଡ୍ ଗାର୍ଲଟା କାଇଁ, ଗୁଡ୍ ଗାର୍ଲଟା ହାତରେ ଗୋଳେଇ ଦେଇଛି ଆଉ ଖେଳୁଛି। ବଜା ବଜେଇବୁ, ଆଏ କରିଦେଲୁ, ତୁ କଲୁ, ତୁ କଲୁ ମାମା କରିଦେଲୁ, ହାତ କହୁନ ସେ ହାତରେ କରୁଛୁ। ଓ ମୋ ଗୁଡ୍ ଗାର୍ଲ, ମୋ ଗୁଡ୍ ଗାର୍ଲ, ମୋ ଗୁଡ୍ ଗାର୍ଲ, ଓ ମୋ ମାମାଙ୍କୁ କିଛି, ମାମାଙ୍କୁ କିଛି କିଛି କରିଦେଲୁ, କିଛି ମାମା ଗୋଟେ କିଛି କରିଦେଲୁ। ଶୋଇପଡ଼େ ଟିକେ, ଶୋଇପଡ଼ିଲ ଗେଲୁ, ଟିକେ ଶୋଇପଡ଼େ, ଶୋଇବୁନି ହଁ, ଶୋଇବୁ କି ନାହିଁ, ଶୋଇପଡ଼ ଶୋଇପଡ଼ ମାମା, ଶୋଉନ। କେତେ ଯାଏଁ ଗଳେଇ ଦେଲୁଣି, କାଢ଼ିଦେବା କାଢ଼ିଦେବା କାଢ଼ିଦେବା, ଆଣି ହାଡ଼ କାଢ଼ିଦେବା, ଏଠି ଲାତ୍ ମାରିଦେଉଛି, ଲାତ୍ ମାରୁଛି, ହଁ ହଁ ହଁ, ଆଉ ମାରେ ଆଉ ମାରେ, ହଁ ହଁ, ଓ ପୁରା ଦୁଷ୍ଟଟା, ପୁରା ଦୁଷ୍ଟଟା, ପୁରା ଦୁଷ୍ଟ ଝିଅଟା, ପୁରା ଦୁଷ୍ଟ ଝିଅ, ପୁଣି ମାରୁଛି, ପୁଣି ମାରୁଛି, ପୁଣି ମାରୁଛି, ମାମାଙ୍କୁ କିକ୍ ମାରୁଛି, କିକ୍ ମାରୁଛି ମାମାଙ୍କୁ, ପେଟ ଭିତରେ କମ୍ କିକ୍ ହେଇଗଲା, ଏବେ କିକ୍ ମାରୁଛୁ, ଏଇଠି ଦୁଷ୍ଟ, ଏ ଦୁଷ୍ଟ, ଏ ଦୁଷ୍ଟ, ଦୁଷ୍ଟକୁ ଦେଖ, ଦୁଷ୍ଟକୁ ଦେଖ, ଦେଖ ଦୁଷ୍ଟକୁ। ଏବେ ଗୋଟେ ସକାଳୁ ଉଠିବା ଅଭ୍ୟାସ କରିଦେଇଛି, ଆଉ ତାକୁ ଯେତେ ଜବରଦସ୍ତ କଲେ ବି ସେ ଆଉ ଶୋଉନି, ତେଣୁକରି ଏବେ ଟିକେ ସକାଳେ ତାର ବାପା ତାକୁ ଛାତ ଉପରେ ଟିକେ ବୁଲେଇ ଦେଉଛନ୍ତି, ଟିକେ ସକାଳର ନଜାରା ଦେଖୁଛି, ତା ସହିତ ଟିକେ କଅଁଳିଆ ଖରା ବି ପଡ଼ୁଛି, ତେଣୁକରି ଖରା ବି ତା ପାଇଁ ଟିକେ ଭଲ। ବାପା ଝିଅ ବୁଲୁଛନ୍ତି, ମୁଁ ବ୍ରଶ କରୁଛି ଆଉ, ଆମ ଖାପ ଗୋଟେ ସାଇଡ୍ ଲାଗିଯାଇଛି। ଏମିତି କାନ୍ଧରେ ପକେଇକି ତାକୁ ବୁଲେଇଲେ ବହୁତ ଭଲ ଲାଗୁଛି, ତାକୁ ସେ ପୁରା ଏନ୍ଜୟ କରୁଛି, ଯେତେ ଜୋରରେ କାନ୍ଦୁଥିଲେ ବି ଯଦି କାନ୍ଧରେ ପକେଇକି ବୁଲେଇ ଦେଉଛୁ ତାହେଲେ ସେ ପୁରା ଖୁସି ହେଇଯାଉଛି, ଆଉ ଏଠି ଆରାମସେ କାନ୍ଧରେ ଶୋଇପଡ଼ିଲାଣି, ଟିକେ ଟିକେ ଶୋଇପଡ଼ିଲାଣି, ପୁରା ଶୋଇପଡ଼ିଲାଣି, ଟିକେ ଟିକେ ଦେଖୁଛି ଶୋଇପଡ଼ୁଛି, ହଁ ଶୋଇଲୁ, ଶୋଇପଡ଼େ, ବାପାଙ୍କ କାନ୍ଧରେ ମୁଣ୍ଡ ରଖିକି ଆରାମରେ ଶୋଇପଡ଼ୁଛି।
कौन चली मैला कढ़ा तार कला टीका जो लगे से नखरे एमती रांपुड़ी दौचे तो नख भितर पूरा कला पशिक मईला हो जापर तर मुंड भी कुंडे हो तेणुक नखरे बहुत मईला रही तर पापा ये तार मईला काढ़ी दौरान आउ ब्रेकफास्ट बर्तमान आज आनु तो आज नहीं आसचु ब्रेकफास्ट इडली सिंगड़ा बरा आउ सिंगड़ा बरा तो तार पापा खाइबे मोपाई केवल इडली आउ चटनी खाऊे आई बाहर अगर किसी जिनस खाऊनि हाँ कौन कर लो कौन चल जी हैं कौन कहो जो हाँ कौन कहो जलो आप लोग कौन लोलो अच्छा सीधी हाँ कौन कहो जी जो है हैं हाँ आप कौन की हाँ हाँ कौन जी ইংলো বাবা মুন্ডু গুটি এই তলে রখুন রে বাবা হ্যাঁ হ্যাঁ কম তারপর তারপরে তারপরে কম কৌনু কম কৌ তারপরে কম কৌ জিন্দাবাদ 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 কে ও জিন্দাবাদ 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 হ্যাঁ তারপরে ঝিও হওয়া পরঠু লাইফ পুরা বিজি হয়ে যাই তা সাংরে সবুলে টাইম স্পেন্ড করুচু আও বাহার কেতে আমি কুয়াড়ে বুলাবুলি করা যাইপারু কিন্তু এই সব খুশিঠু মা বাপা হওয়ার খুশিটা বহুত বহুত উপরে তো এই খুশি পাই তো আও সব খুশি কুরবান আজ কিন্তু টিকি আমি তিনজন বাহারি যাইছু বাহারকু পাখর টিকি বুলাবুলি করিকি পলাই আসলু তো তাকে ধরিকি তো আমি কিছু রেকর্ডিং করিপারিনথিলি ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ଏଇଠି ଅପଲୋଡ଼ କରିନି ତେବେ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଆଉ କମେଣ୍ଟ କରିଦିଅନ୍ତୁ ରହୁଛି ଜୟ ଜଗନ୍ନାଥ